ବା ସବୁ ଏଠି ହେଇଗଲାଣି ଆଉ ଏଠି କ'ଣ ଗୁପଚୁପ ଗୁପଚୁପ ଆସିଛି ଏଇଠି ପାଲା ହବ ନା ଏଇଆର ଅଭଡ଼ା ଆସିଛି ଏଇଠି ପାଲା ହବ ରାଉଲର ଷୋଳ ପାଲା ଅଭଡ଼ା ଆସିଗଲାଣି ନା ପୁରୀରୁ ଅଭଡ଼ା ଆସିଯାଇଛି ସବୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଏଇ ଲାଗିଲା ଦେଖୁଛି ଗୋଲାପକୁ ହଁ ହଁ ମାମୁଁ ମାଇଁ ସକାଳୁ ଆସିକି ବାରଟାରେ ଭାଜର ରାହୁଲ ପାଲା ହବ ଷୋଳ ପାଲା ଆରେ ସମସ୍ତେ ଠିଆ ହଉନ ଆଉ ଠିକ ଦେଖିଲି କିଏ ଜମୁନି ଆଜି କଣ କାନ୍ଦୁଛନ୍ତି କାହିଁକି କଣ ପାଇଁ କାନ୍ଦୁଛନ୍ତି ଭାଇ ମାନେ ଆସିନାହାନ୍ତି ଭାଉଜ ମାନେ ଆସିନାହାନ୍ତି ଭଉଣୀ ମାନେ ଆସିନାହାନ୍ତି ହଁ ହଁ ଦେଖି ମୁହଁଟା ଟିକେ ଦେଖି ଦେଖି ଆଉ ଟିକେ ଦେଖି ଦି ଜଣ ଜାଗା ଠିଆ ହେଇଗଲା ଟିକେ ନା ମୁଁ ରଖିଛି କହିଦେବି ଆମର ଚାନ୍ଦିନୀ ଝିଅ କାହିଁ ମୁଁ କେତେବେଳେ ଖୋଜିଲାଣି ମୁଁ କହିଲି କେତେବେଳେ ଆସିବ ମୁଁ ଦେଖା ହେଇଛି ଦେଖ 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 ମାମା କାହିଁ ମାମା ହେଲା ଆସିବୁ ଆମ ଘରକୁ ହଁ
ବଢିଆ ବସ୍ ଷ୍ଟାଣ୍ଡ ହେଇଛି ନା, ନୂଆ ହେଇଛି, ବଢିଆ ହେଇଛି ବସ୍ ଷ୍ଟାଣ୍ଡ। ନବେ କୋଟି ଟଙ୍କା ଖର୍ଚ୍ଚ ହେଇଛି ବସ୍ ଗୁଡ଼ାକ କେତେ ରହିଛି ଏଥିରେ। ଆସିକି ପହଞ୍ଚିଗଲୁ ସାଢ଼େ ଏଗାର ବାଜିଲାଣି, ସାଢ଼େ ନଅଟା ବାଜିଲି, ବାରୁ ସାଢ଼େ ନଅଟା ପହଞ୍ଚୁ। ବସି ବସିକି ବଡ଼ାପ ମୋର ଅଛି, ଅବଡ଼ା ଫବଡ଼ା ମାମିନା ପାଇଁ, ମୋ ପାଇଁ ସବୁ ଅବଡ଼ା ଧରିକି ପଳେଇ ଆସିଛି। ମାମିନା ନେବ, ଆମେ ଖାଇବୁ। ମୁଁ ଖାଇନଥିଲି, ପଳେଇ ଆଇଲି। ଅବଡ଼ାର ଜମନିବାର ସବୁ ଅବଡ଼ା ପଠେଇଛନ୍ତି ଆମ ପାଇଁ, ଆମେ ତ କେହି କିଛି ଖାଇକି ଆସିଲୁନୁ, ସବୁ ଅବଡ଼ା ଧରିକି ଆସିଛୁ। ମାମିନା ପାଇଁ, ମୋ ପାଇଁ ସବୁ ଧରିକି ପଳେଇ ଆଇଲି। ଆଉ ଏବେ ଯିବା, ମଞ୍ଚା ହରିକା ସବୁ ଅପେକ୍ଷା କରିଛନ୍ତି, ଖାଇବେ। ଆଉ ଯିବା ବଡ଼ାବଡ଼ି କରିବା। ରାହୁଲର ବାର୍ଥଡେଟା ବଢ଼ିଆ ହେଲା, ପାଲା ବଢ଼ିଆ ପାଲା ହେଉଥିଲା। ଲେଡ଼ିଜ୍ ମାନେ ଯୋଡ଼େ ଆସିଥିଲେ, ବଢ଼ିଆ ପାଲା କରୁଥିଲେ। ତାଙ୍କୁ ବସିକି ଦେଖିଲୁ, ଆଉ ପୁରା ଫୁଲ୍ ଏନ୍ଜୟ କଲୁ ରାହୁଲର ବାର୍ଥଡେରେ। ସମସ୍ତେ ଆସିଥିଲେ, ସମସ୍ତଙ୍କୁ ଦେଖା ସାକ୍ଷାତ ହେଇଗଲା ବହୁତ ଦିନ ପରେ। ଆସିଲୁ ସାଢ଼େ ନଅରେ, ବାହାରିକି ସାଢ଼େ ଏଗାରରେ ପହଞ୍ଚିଗଲୁ କଟକ ପୁରୀ। ଖାଇବା ଥର ଭୋକ ଲାଗିଲାଣି, ଆମେ ତ ଗୁପଚୁପ୍ ଏତେ ଖାଇଦେଇଛୁ, ନଅ ପ୍ରକାର ଖଟା ପାଣି କି ଗୁପଚୁପ୍, ଏଟେ ଏଟେ ଗୁପଚୁପ୍ ଖାଇଦେଇଛୁ ପେଟ ପୁରା ଫୁଲ୍। ଆଉ ଆମ ଡ୍ରାଇଭର ତ ତରତର କଲୁ, ଆମେ ନେଇ ଆସିଲୁ। ଏବେ ତ ସବୁ ଜମନିର ଅବଢ଼ା ସବୁ ଖୋଲା ହେଇଗଲା। ଏଗାର ପ୍ରକାରର ସବୁ ଅବଢ଼ା କରିଥିଲେ, ଅବଢ଼ା ଡାଲି, ଅବଢ଼ା ଡାଲି ବେସର ହେଇକି ଏଗାର ପ୍ରକାର ସବୁ ଆଇଟମ୍ ହେଇଛି। ଆଉ ଏଠି ତ ମନ୍ସା ଖାଉଛି, ତା ପାଇଁ ବାଡ଼ି ଦେଇଛି। ଆଉ ଏଠି ସବୁ ମୋ ପାଇଁ ଯିବା, ବାଡ଼ାବାଡ଼ି କରିଦେବା, ଖାଇବା।